अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरुं श्रीयुक्तपदकमलं श्रीगुरुवैष्णवांश्च श्रीरूपं सागरजातं सहगण रघुनाथं वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखावितं च नमो विष्णुपादाय कृष्णप्रेष्ठाय भूतले श्रीमते भक्ति वेदांत स्वामिने नामने नमस्ते सरस्वती देवी गौरवाणी प्रचारिणे निर्विशेष शून्यपति पश्चाद्यतारिणे नमो महावदन्याय कृष्ण प्रेम प्रदायते कृष्ण कृष्ण चैतन्य नामने गौरतिशय नमः। हे कृष्ण करुणा सिंधु दीनबंधु जगतपते गोपेश गोपिका राधाकांत नमस्तुते तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये वाञ्छा कल्पतरुभ्यश्च कृपा सिंधुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण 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 हरे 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 राम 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 हरे हरे। Prepare. So till now, I have been a little bit explaining about the nature of the mind for you. Now, in order for us to be able to, my throat is clear, my voice is clear, understandable, no? Okay. I have coughed today. Now, it is not enough for us to just know about the mind. Sometimes when you know about the mind, you think, oh, this is what is the mind. Now I know what is vritti, vasana, sanskar. Now, if somebody keeps a liquor in a pot, and liquor is nasty smelling, and you throw the liquor away and wash it in a river and dry it, and you smell it, still the liquor smell comes. That's called vasana. In this way, the vasanas don't go away. When one starts with vritti, it becomes vasana, then comes sanskara. Real examples you can see Ajamila, for example. ସେ କହୁଛନ୍ତି ଆମେ ଯେ କାଲି ଡିସ୍କସନ୍ କରିଥିଲେ ବୃତ୍ତି ବାସନା और संस्कार ତାହେଲେ ଲୋକ କହିବେ ଆରେ ଏଇଗୁଡ଼ା ସବୁ ବୃତ୍ତି ବାସନା ସଂସ୍କାର ଯେ ସମସ୍ତେ ଆମକୁ ଜାଣିବା ଦରକାର ନାହିଁ ବଟ୍ ପ୍ରାକ୍ଟିକାଲ ଲୋକ କହୁଛନ୍ତି ମୁଁ ଜାଣିଗଲି ମାନେ ବୃତ୍ତି ବାସନା ସଂସ୍କାର ମୁଁ ଜାଣିଗଲି ଥିଓରିଟିକାଲ ଜାଣିଗଲେ ବଟ୍ ଆପଣ ପ୍ରାକ୍ଟିକାଲ ସେମାନେ କିଛି କିଛି ଆପ୍ଲିକେସନ୍ କରିବା ପାଇଁ ବହୁତ ଡିଫିକଲ୍ଟ ହୋଇଯାଏ ସେଗୁଡ଼ା ପ୍ରାକ୍ଟିକାଲ ଆପ୍ଲିକେସନ୍ କରିବା ପାଇଁ। ଦେଖନ୍ତୁ ଆପଣ ବାସନା ସେ ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି ଆଉ ଗୋଟେ ଉଦାହରଣ ଦେଉଛନ୍ତି ବାସନା କାଟା କ'ଣ ହେଉଛି ନା ଦେଖନ୍ତୁ ଆପଣଙ୍କର ଗୋଟେ ପାତ୍ରରେ ଭାଗବତମରେ ବି ସେଇ ଇଏଟା ଦିଏ ଉଦାହରଣଟା ଅଛି। ଦେଖନ୍ତୁ ଗୋଟେ ପାତ୍ରରେ ଆପଣ ଗୋଟେ ଅଛି ମଦ ଅଛି ଯାହା କିଛି ଅଛି ଆପଣ ସେ ପାତ୍ରରେ ମଦଟା ଯଦି ଅଛି ମଦଟାକୁ ଆପଣ ଯଦି ପାତ୍ରରେ ଅଛି ସେଇଟା ଆପଣ ଫିଙ୍ଗିଦେବେ ବଟ୍ ତାପରେ ଆଉ ଥରେ ଆପଣ ନଦୀ ପାଣିରେ ଯେଉଁ ନର୍ମାଲ୍ ୱାଟରରେ ଆପଣ ପାଣିରେ ଆପଣ ତାକୁ ୱାଶ୍ କରିଦେବେ ୱାଶ୍ କରିଦେଲେ ଆପଣଙ୍କ ସେତେବେଳେ ୱାଶ୍ କରିଦେଲା ପରେ ବି ଆପଣଙ୍କର ମଦଟାକୁ ଫିଙ୍ଗି ଦେଇଛନ୍ତି ସେ ପାତ୍ରରେ ବଟ୍ ଆପଣଙ୍କ ସେ ପାତ୍ରଟା ମଦ ବାସୁଥିବ ସେଇଟା କୁହାହେଉଛି ବାସନା। ଆପଣ ଆପଣ ଅଲରେଡ଼ି ଆପଣ ଫିଙ୍ଗି ଦେଇଛନ୍ତି ମଦ ବଟ୍ ସେ ପାତ୍ରରେ କିଛି ନାହିଁ ଧୋଇ ଦେଇଛନ୍ତି ବଟ୍ ତଥାପି ଆପଣଙ୍କର ବାସନା ଆସୁଛି ଗନ୍ଧ ଆସୁଛି ମଦ ଗନ୍ଧ ଆସୁଛି ସେଇଟା କୁହନ୍ତି ବାସନା। ବୃତ୍ତି ଆପଣ ଯଦି ଜାଣିପାରିଲେ ବାସନାଟା ବି ଏଇଟାକୁ ସିଏ ଉଦାହରଣରେ ସେ ଦେଉଛନ୍ତି ସେଟାକୁ କୁହନ୍ତି ବାସନା। ତାର ବର୍ତ୍ତମାନ ଆଉ ଜଣେ ଭାଗବତମର ଆଉ ଜଣେ ଅଜାମ୍ବିଳ ଫାଷ୍ଟ ଟାଇମ୍ ଅଛି ସେ ବିଷୟରେ ସେ କହିବା ପାଇଁ ଯାଉଛନ୍ତି। Example, some Purva Janma Vasana was there. Although he was born in a good family, Brahminical family, now he got carried away by looking a dirty sight in the forest because the old Vasanas revisited and dragged him down to bad character. And then he got very, very bad sanskaras he accumulated subsequently. But fortunately, he had called Narayana names several times, due to which the Vishnudutas came and taught him the glories of the holy name, and he was freed. And then he went to Haridwar and perfected his life in a dozen years subsequently. So, just as Ajamila got good Sangha association, for preparing our mind, we need to surround ourselves with lot of positive spiritual vibrations. So many things I can tell you in that context. For example, ସେ କହୁଛନ୍ତି ଦେଖନ୍ତୁ ଅଜାମ୍ବିଳ ଯେ ଆପଣଙ୍କର ଯେଉଁ ଆପଣଙ୍କର ଭାଗବତମର କାଣ୍ଡର ଷଷ୍ଠ ଅଧ୍ୟାୟରେ ଯେଉଁ ସବୁ ଅଛି ନା
ସେଇଟା ଆପଣ ଯଦି ପଢ଼ିବେ ଆପଣ ଜାଣିପାରିବେ। ଅଜାମିଳ ଯେ ସେ ଆପଣଙ୍କର ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିଥିଲା, ବଟ୍ ଆପଣଙ୍କୁ ତାର ପୂର୍ବଜନ୍ମ ର ଆପଣ ସଂସ୍କାର ତାର ଇଏର ଆପଣଙ୍କର ପୂର୍ବ ବାସନା ସବୁ ଯାହା ସବୁ ଥିଲା, ସେ ତାକୁ ସେ କ'ଣ କଲା ନା ସେ ପୁଣି ଆଉଥରେ ପୁଣି ଇଏ କରିଦେଲା, ପୁଣି ଅଧଗତି ତାକୁ କରିଦେଲା। ସେଇଥିପାଇଁ ଆପଣଙ୍କର ଯେତିକି ଆପଣଙ୍କର କାହିଁକି ଆପଣଙ୍କର ସେ ଯେତେବେଳେ ଆପଣଙ୍କର ଗୋଟିଏ ଖରାପ ଜିନିଷକୁ ଦେଖିଦେଲା, ଯେ ଗୋଟେ ବେଶ୍ୟା ଆଉ ଜଣେ ତାଙ୍କ ଇଏ କରୁଛନ୍ତି, ସେ ଯେତେବେଳେ ଖରାପ ସାଇଡ଼କୁ ଦେଖିଦେଲା ପରେ ସେ କ'ଣ ହେଲା ନା ସେ ତାଙ୍କର ଅଧଗତି ହେଇଗଲା, ଅଜାମିଳକୁ ଅଧଗତି ହେଇଗଲା। ତାପରେ କ'ଣ ହେଲା, ହେଲା ପରେ ସେ ପୁଣି ଆଉଥରେ ତାପରେ କିଛି ବର୍ଷ ପରେ ପୁଣି ଆଉଥରେ ସିଏ ପୁଣି ଭଲ ସଙ୍ଗ କଲା ପରେ ତାର ବ୍ୟାକ୍ ଟୁ ଗଡ଼ ଗୋଟେ ଆପଣଙ୍କର ଭଗବାନଙ୍କ ଧାମ ଚାଲିଗଲା। ସେଇଭଳି ଭାବରେ ଆପଣଙ୍କର ସେ ବାସନାକୁ ପୁଣି ଆଉଥରେ ଆଉ ଟିକେ ଭଲ ଭାବରେ ପୁଣି ଆଉଥରେ ସେ ବୁଝାଉଛନ୍ତି। While going to sleep, one can chant some Narasimha mantra, or one can chant even Maha mantra, or one can hear some nice melodious kirtans. And even in the Vedic times, the kings, while going to sleep at night, they would hear Krishna Katha, Ram Katha, and then they would go to sleep. Prabhupada says they would get Krishna dreams, Rama dreams. And next day morning, when they would get up, they would rise from the bed with a nice devotional music. Similarly, we can keep tape recorder or something ready next to us. As soon as you get up in the morning, put on a very melodious, nice kirtan, or some Vaishnava songs, of some Maha Mantra kirtan or something, or even a very beautiful chant of Brahma Samhita, or Mukundamala Stotra, or Venkatesh Suprabhatam, Vishnu Sahasranamam. When we put this, immediately the mind, vibrates with spiritual sound. It's very absorbing in the early morning hours. Or generally, I put on Prabhupada's lecture. So as soon as you get up, immediately start contemplating on spiritual subject. So while going to sleep and while rising in the morning, we should flood our mind with spiritual vibrations. Very important. Because sometimes while going to sleep, ସେ କହୁଛନ୍ତି ଆମେ କେମିତି ସେ ବାସନାକୁ କେମିତି ଦୂରରେ ରଖିପାରିବା, ସେ ହିସାବରେ ଆପଣ କହୁଛନ୍ତି ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ସେ ସମୟରେ ଆପଣ କିଛି ମନ୍ତ୍ର ଜପ କରନ୍ତୁ, ହରେ କୃଷ୍ଣ ମନ୍ତ୍ର ଜପ କରନ୍ତୁ, ଆପଣ କିଛି ଲେକ୍ଚର ଶୁଣନ୍ତୁ, ଆପଣ କିଛି ଶ୍ରୀମଦ୍ ଭାଗବତମ ଭଗବଦ୍ଗୀତା ଆପଣ ପଢ଼ିକି ଆପଣ ଶୁଣନ୍ତୁ। ଆମର ଯେଉଁ PDC ଆମର ଯେଉଁ ସବୁ ଟ୍ରେନିଂ ଦିଆ ହେଉଛି, ଆମର ଜପ କରିବା ଶୋଇବା ପୂର୍ବରୁ ହାଫ୍ ଆନ୍ ଆୱାର ସେ ଆମର PDC ପଢ଼ି ସେମାନେ ସବୁ ପଢ଼ିକି ଶୁଣନ୍ତି। ତାହେଲେ କ'ଣ ନା ଆପଣଙ୍କର କୃଷ୍ଣ ଡ୍ରିମ୍ରେ ସ୍ୱପ୍ନରେ ଆସିବେ, ଆପଣ ରାମାୟଣ ଯଦି ପଢ଼ିବେ ଆପଣଙ୍କ ରାମ ଡ୍ରିମ୍ ସ୍ୱପ୍ନରେ ଆସିବେ। ତାପରେ ଆପଣ ଯେତେବେଳେ ଉଠୁଛନ୍ତି ଆପଣଙ୍କର ସେତେବେଳେ କ'ଣ କରେ, କୌଣସି ବୈଷ୍ଣବ ସଙ୍ଗ ଟେପ୍ ରେକର୍ଡର ଆପଣ ବଜାଇ ପାରନ୍ତି, ଆପଣଙ୍କର ପ୍ରଭୁପାଦ ଲେକ୍ଚର ଆପଣ ଇଏ କରନ୍ତି, ଆପଣଙ୍କର କୁଳଶେଖରଙ୍କ ଯେଉଁ ସାଉଥ୍ ଇଣ୍ଡିଆର କୁଳଶେଖରଙ୍କର ବହୁତ ସାରା ଭଜନ ଅଛି। ତାପରେ ଆପଣଙ୍କର ଭାଗବତଙ୍କର କୁନ୍ତି ମହାରାଣୀ ବହୁତ ସାରା ଆପଣଙ୍କର ତାଙ୍କ ପ୍ରେୟାର୍ସ ଅଛି, ସେ ପ୍ରାର୍ଥନା ବି ଆପଣଙ୍କର ଭାଗବତଙ୍କ ଲେକ୍ଚର ବି ଲଗାଇ ପାରିବେ। ଆପଣଙ୍କ ଯାହା ସବୁ ଏସବୁ ସ୍ପିରିଚୁଆଲ୍ ଅଛି, ତାହେଲେ ଆପଣ ଯଦି ଯେତେ ସ୍ପିରିଚୁଆଲ୍ ଆଧ୍ୟାତ୍ମିକ ଯଦି ଆପଣ ଯେତେ ଶୁଣିବେ, ସେତେବେଳେ ଆଧ୍ୟାତ୍ମିକ ଆପଣଙ୍କ କଣ୍ଟାମ୍ପଲେସନ୍ ଆପଣ ଚିନ୍ତା କରିପାରିବେ। ଯଦି ଆପଣ ଆଧ୍ୟାତ୍ମିକ ଶୁଣିବେନି ବେଶୀ, ତାହେଲେ ଆପଣ ଆଧ୍ୟାତ୍ମିକ ଆପଣଙ୍କ ଚିନ୍ତା କରିବେନି। ତାହେଲେ ଆପଣ କେମିତି କରିପାରିବେ ସେ ବିଷୟରେ ସିଏ ଆହୁରି କହୁଛନ୍ତି। ଆପଣ ବାସନାଟାକୁ କେମିତି ଆପଣ ଦୂରରେ ରଖିବେ, ଯେ ପୂର୍ବଜନ୍ମରେ ଯେଉଁ ଆପଣ ଖରାପ ଯେଉଁ ସବୁ ଆପଣ ସବୁ କରିଛନ୍ତି, ଯାହା ସବୁ କରିଛନ୍ତି, ସେ ବାସନାଟା କେମିତି ଆସୁଛୁ, ଇମିଡ଼ିଏଟଲି ଆମର ଯେଉଁ ବର୍ତ୍ତମାନ ଯେଉଁ ଆପଣ ଖରାପ ବାସନା ଆମକୁ ଦେଖା ହେଉଛୁ ଯାହା ହେଉଛୁ, ତାର ପୂର୍ବଜନ୍ମଟା ସାଙ୍ଗେ ସାଙ୍ଗେ ପୂର୍ବଜନ୍ମରେ ଯାହା ବାସନା ଅଛି ତାହା ଇମିଡ଼ିଏଟଲି ସିଏ ଆସିଯାଏ। one gets bad thoughts and bad dreams, one gets lusty dreams, or one gets fearful dreams. One is thinking that somebody will murder me, or some ghost will come to my room, things like that. Crazy, huh? Or one is lusty for a man or a woman. One starts meditating on such things. But if one is going to sleep with very nice melodious Vrindavan mellows, or
very beautiful kirtans or chant of some very nice chant. Then one can actually gradually go to sleep, hearing a very melodious light kirtans. One can rise in the morning with such a mantras, you see. And also, during the day, the five senses. ସେ ପୁଣି ଆଉ କିଛି ଟିପ୍ସ ଦେଉଛନ୍ତି। ଟିପ୍ସ କ'ଣ ହେଲା, ସେ କହୁଛନ୍ତି ଆପଣଙ୍କ ଯେତେବେଳେ ଖରାପ ଇଏ କରିବେ, ଖରାପ ସ୍ୱପ୍ନ ଦେଖୁଛନ୍ତି, ଆଉ ସବୁ ଯାହା ସବୁ ଇଏ କରୁଛନ୍ତି, କେତେବେଳେ ଲୋକମାନେ ଖରାପ ସ୍ୱପ୍ନ ଦେଖନ୍ତି, କେତେବେଳେ ଆପଣଙ୍କର ଭୂତ ସ୍ୱପ୍ନ ଦେଖନ୍ତି, କେତେବେଳେ ଆପଣଙ୍କର ଇଏ ଦେଖନ୍ତି, ଲଷ୍ଟି ଲଷ୍ଟି ଆପଣଙ୍କର ସବୁ ସ୍ୱପ୍ନ ଦେଖନ୍ତି। ସେଟା କାହିଁକି ହୁଏ? ସେଟା ସବୁ ଆପଣଙ୍କର ଯଦି ଦୂରରେ ରଖିବା ପାଇଁ ସେଟା କ'ଣ କରିବା ଉଚିତ ନା ଆପଣଙ୍କର ବହୁତ ସାରା କୀର୍ତ୍ତନ ଅଛି। ଆପଣ ବୃନ୍ଦାବନ ମେଲଜ ବୋଲି ଗୋଟେ କୀର୍ତ୍ତନ ଅଛି, ବହୁତ ସାରା ଯେଉଁ ସବୁ ଆଧ୍ୟାତ୍ମିକ ଅଛି ନା, ଆପଣ ଯେତେବେଳେ ଇମିଡ଼ିଏଟଲି ଆପଣ ଶୋଇବା ପୂର୍ବରୁ ଆଉ ଶୋଇବା ଉଠିବା ପରେ ତାରେ ଆପଣ ସାଙ୍ଗେ ସାଙ୍ଗେ ପ୍ଲେ କରିକି ଶୋଇଲେ, ଆପଣ ଉଠି ସାରିବା କରିକି ଆଉ ଥରେ ପୁଣି ଟେପ୍ ରେକର୍ଡର ପ୍ଲେ କଲେ, ସେଟା ସବୁ ଆପଣଙ୍କର ଚିନ୍ତା ଆସେ ନାହିଁ। ତାପରେ ବର୍ତ୍ତମାନ ସିଏ କହିବା ପାଇଁ ଯାଉଛନ୍ତି ଯେ ଆପଣଙ୍କର ଦିନ ସାରାର ଆପଣଙ୍କର ଶୋଇବା ବେଳେ ଆଉ ଶୋଇବା ଉଠିବା ପୂର୍ବରୁ ଆଉ ଦିନ ସାରା ଆପଣଙ୍କର ଦିନଚର୍ଯ୍ୟା କେମିତି କଲେ ଆପଣ ସେ ଖରାପ ବାସନା ଗୁଡ଼ା କେମିତି ପଳେଇଯିବ। The eyes, the Shrotam, Chakshu, Sparshanam, Rasanam, Granam, Adhishtaya, Manaschayam, Vishayanupaseva. Central figure, leader of all the five senses. Through the five senses, we give inputs to the mind. So one has to be very alert, not to give impure input to the mind through the five senses. And in the conditioned stage, our senses always run towards impurity, which is our great curse. Therefore, I told you about good Sangha. Keep temptations far away, keep allurements far away, bring association of devotees more and more near. Fortunately, nowadays in YouTube, you have so many kirtans, so many lectures, so many deity darshans, so many beautiful pictures of Radha Krishna, Gopas, Gopis, and Vrindavan, and Navdeep Leelas. Videos are there, dramas are there, pictures are there, lectures are there, everything is there for you. So one can, as soon as one wants to tune on to association, it is available nowadays in your own smartphone. So you can fill your smartphone with valuable spiritual commodities like that. Absorb ourselves and keep far away from temptation. As we say in computer, we say, send Maya to back, bring Krishna to front. You put the command. ସେ କ'ଣ କହିବା ପାଇଁ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଯାହା ସବୁ ଆପଣ ଦିନଚର୍ଯ୍ୟା କରୁଛନ୍ତି ତାହା ଆପଣଙ୍କର ସବୁବେଳେ ଇଏ କରିବା ଉଚିତ। ଆପଣଙ୍କର ଯେ ଆପଣଙ୍କର ସିଷ୍ଟମେଟିକ୍ କରିବା ଉଚିତ। ତାପରେ ଆପଣଙ୍କର ସବୁବେଳେ ଆପଣ କହୁଛନ୍ତି ସେ ଆପଣଙ୍କ ମାୟାକୁ ସବୁବେଳେ ଆପଣଙ୍କର ପଛରେ ରଖିବା ଉଚିତ। ତାପରେ ଆପଣଙ୍କର କୃଷ୍ଣକୁ ଆପଣଙ୍କର ଆଗରେ ରଖିବା ଉଚିତ। Bring Krishna to front, send Maya to back. ଆପଣଙ୍କର ବହୁତ ସାରା ଆପଣଙ୍କର ବର୍ତ୍ତମାନ ଯେଉଁ ଅଛି ଆପଣଙ୍କର ମୋବାଇଲରେ ବି ଆପଣ ଦେଖନ୍ତୁ ବର୍ତ୍ତମାନ ଆପଣ ଯେଉଁଠି ବି ରହିବେ ବି ଆପଣଙ୍କର ଯେଉଁଠି ଦର୍ଶନ ଭଗବାନଙ୍କ ଦର୍ଶନ ବି କରିପାରିବେ। ଆପଣ ଜଗନ୍ନାଥ ପୁରୀ ହଉ, ଆପଣଙ୍କର ବାଲାଜୀ ଦର୍ଶନ ହଉ, ଆପଣ ଯେକୌଣସି ମନ୍ଦିରରେ ଇସ୍କନ ମନ୍ଦିରରେ ଆପଣ ଦର୍ଶନ କରିପାରିବେ। ଆଉ ଆପଣଙ୍କର ଯେକୌଣସି ବି ମୋବାଇଲରେ ଆପଣଙ୍କର ଇଏ କରିପାରିବେ। ବୁକ୍ର ଯାହା କିଛି ଆପଣଙ୍କର ଭାଗବତମ ଅଛି ମୋବାଇଲରେ ବି ଆପଣ ପଢ଼ିପାରିବେ। ଆଉ ଆପଣଙ୍କର ମୋବାଇଲରେ ବି ଆପଣଙ୍କର ହିୟରିଂ ବି କରିପାରିବେ। ସେଥିପାଇଁ ୟୁଟ୍ୟୁବରେ ବହୁତ ସାରା ଜିନିଷ ଅଛି। ସେଥିପାଇଁ କ'ଣ ହେଉଛି ନା କୁହାହେଉଛି ଯେ ଆପଣ ଯେତେ ସବୁ ଆପଣଙ୍କ ଖରାପ ସାଙ୍ଗ ଦୂରରେ ରଖିବେ ଆଉ ସେତେ ଆପଣଙ୍କର ବାସନା ଗୁଡ଼ାକ ବି ଆପଣଙ୍କ ଖରାପ ବାସନା ସବୁ ଆପଣଙ୍କର ସବୁ ବାସନା ଗୁଡ଼ାକ ବି ଦୂରେଇ ଯିବେ। ଆପଣ ଯେତେବେଳେ ଆପଣ ଭଲ ସାଙ୍ଗ କରିବେ ସାଙ୍ଗରେ ରହିବେ, ତାହେଲେ ଆପଣଙ୍କର ବାସନା ଆପଣଙ୍କର ବହୁତ ଉନ୍ନତ ଧରଣ ହେବ, ଚିନ୍ତାଧାରା ବହୁତ ଉନ୍ନତ ଧରଣର ହେବ। When Krishna comes in the front, then he becomes our focus. And Maya is there. ଆଉ ଗୋଟେ ସେ କହୁଥିଲେ ଦେଖନ୍ତୁ ଆପଣଙ୍କର ଯେମିତି ରୂପ, ରସ, ଗନ୍ଧ, ଶବ୍ଦ,
যেটা ସବୁ ଅଛି ନା ସ୍ପର୍ଶ ଏଗୁଡ଼ା ଅଛି ଆମକୁ ଇନ୍ଦ୍ରିୟକର ଅଛି ଜ୍ଞାନେନ୍ଦ୍ରିୟ ଯାହା ସବୁ ଅଛି ନା ଆପଣଙ୍କର ସେଗୁଡ଼ା ସବୁ ଦେଖନ୍ତୁ ଆପଣଙ୍କର ଆଖି କ'ଣ କରେ ନା ଆପଣଙ୍କର ରୂପ ଦେଖେଇବ, ଆପଣ ଜିଭ କ'ଣ ଯଦି ଆପଣ ରସ କରି ଇଏ କରିବ, ଆପଣ କାନ କିଛି ଆପଣଙ୍କର ଇଏ ଶୁଣିବା ପାଇଁ ଇଏ କରିବ, ନାକ ଆପଣଙ୍କୁ ଇଏ କରିବ, ଚର୍ମ ଆପଣଙ୍କୁ ସ୍ପର୍ଶ କରିବା ପାଇଁ ଚାହୁଁଥିବ, ସେଗୁଡ଼ା ସବୁର ଆପଣଙ୍କ ସେଣ୍ଟ୍ରାଲ ପାର୍ଟ ହେଉଛି ନା, ସେଟା ସବୁ ଆପଣଙ୍କର ସେଣ୍ଟ୍ରାଲ ପାର୍ଟ ହେଉଛି ମନ, ମାଇଣ୍ଡକୁ ସେ ସବୁ କନେକ୍ଟେଡ୍ ଅଛନ୍ତି। ଆପଣ ଯେତେ ସବୁ ଆପଣ ଭଲ ସାଙ୍ଗ କରିବେ ସେତେ ଆପଣଙ୍କର ଭଲ ସବୁ ବାସନା ହେବ, ଆଉ ଯେତେ ସବୁ ଖରାପ ସାଙ୍ଗ କରିବେ ଆପଣ ସବୁ ଖରାପ ବାସନା ହେବ। But we have no time for Maya. I am too busy for Maya. This is another thing. For us to have a pure mind, number one, I told you, keep away from temptation, send Maya to back. Secondly, I told you, bring Krishna to front, association to front. Although mind may sometimes scream that you are giving me too much association, my mind is like a naughty child. Don't worry. Keep giving more and more association, the mind will gradually become calm, cool, collected. And thirdly, I told you that not only we should send Maya to back and Krishna to front, but the mind should always be kept busy. Idle man's mind is a devil's workshop. Keep the mind very busy, preoccupied with Krishna consciousness always, all day. So that gives a spiritual. ସେ କହୁଛନ୍ତି ଆପଣ ସବୁବେଳେ ମାଇଣ୍ଡକୁ ସବୁବେଳେ ଆପଣଙ୍କୁ ବିଜି ରଖିବା ପାଇଁ ପଡ଼ିବ, ଆପଣଙ୍କର ଭଲ ଚିନ୍ତା ଆପଣଙ୍କର ଇଏ କରିବା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ, ଆଉ ଭଲ ସାଙ୍ଗ କରିବା ପାଇଁ ପଡ଼ିବ। ଆପଣ ଖରାପ ଚିନ୍ତା ଦୂରରେ ରଖିବା ପାଇଁ ପଡ଼ିବ, ଆଉ ଖରାପ ସାଙ୍ଗ ବି ଆପଣଙ୍କର ଦୂରରେ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇଟା କରିବେ ଆପଣଙ୍କର ମାଇଣ୍ଡ ଆପଣ ସବୁବେଳେ ପିଓର ଶୁଦ୍ଧରେ ଆପଣଙ୍କର ମନ ରଖିପାରିବେ, ଶୁଦ୍ଧର ମନ ରଖିପାରିବେ। ଆପଣଙ୍କ ଯେଉଁ ଆପଣଙ୍କ ମାଇଣ୍ଡକୁ ସବୁବେଳେ ତୁଳନା କରାଯାଇଛି, ଯେ ମାଇଣ୍ଡକୁ ତୁଳନା କରାଯାଇଛି ଆପଣଙ୍କ ଛୋଟ ପିଲା ଭଳିଆ, ଛୋଟ ଦୁଷ୍ଟ ପିଲା, ଛୋଟ ପିଲା ଯେତେବେଳେ ଦୁଷ୍ଟ ସବୁବେଳେ ଥାଏ, ଏଟା କରିବି ସେଟା କରିବି, ସବୁବେଳେ ଯେତେ ମନା କଲେ ବି ବାରଣ କଲେ ବି ସେ ପୁଣି ଖରାପ କାମ କରିଥାଏ। ସେଇ ଟାଇପ୍ର ମାଇଣ୍ଡ ବି ସବୁବେଳେ ସେ ଖରାପ କାମ କରିବା ପାଇଁ ସବୁବେଳେ ଚାଲି ଯାଇଥାଏ। କିନ୍ତୁ ସେଇଟା ଗୋଟେ ଆମର ଟେଣ୍ଡେନ୍ସି, ସବୁବେଳେ ଖରାପ କାମ କରିବା ପାଇଁ ସବୁବେଳେ ଅଗ୍ରସର ହେବ, ସେଇଟା ଆପଣଙ୍କର ମାଇଣ୍ଡର ସବୁ ସେଇ କାମ। ସେଇଥିପାଇଁ ଆପଣଙ୍କୁ ସବୁବେଳେ ପିଓର ଶୁଦ୍ଧ ମନ ରଖିବା ପାଇଁ ହେଲେ ଆପଣଙ୍କର ଶୁଦ୍ଧ ସବୁବେଳେ ଆପଣଙ୍କର ଭଲ ଶୁଦ୍ଧ ଆପଣଙ୍କର ଭଲ ସାଙ୍ଗ ସାଙ୍ଗରେ ରହିବା ପାଇଁ ଆପଣଙ୍କ ସଙ୍ଗତି ଆପଣଙ୍କର ଭଲ ହେବା ଦରକାର, ଆଉ ଭଲ ଚିନ୍ତାଧାରା ହେବା ଦରକାର। Absorption to the mind. And the mind has many impurities. We all know that. It's not going to go away overnight. It's going to take time. And you have to be very patient also. There are various ways Acharyas have told us what to do with the impure mind. Bhaktivinoda Thakur says, take your shoes and beat the mind 100 times in the morning. And then in the evening, take your broomstick and cleanse the mind and then collect the dust and throw it. Like that he says. What is the meaning of beating the mind with shoes? Ekadashi, they chant 32 rounds. Mind is going to scream like somebody being beaten with boots. Because when you chant more rounds, the mind is completely thinned and it loses its passion. It becomes more calm, cool, collected. When you chant more rounds. And our Prabhupada, Bhaktivedanta Swami Prabhupada, he said, you can ignore the mind, neglect the mind. Mind is like a naughty monkey. If you are going to take the mind too seriously, the mind is also going to trouble you more. Like one small kid, one boy, was making the sound with a metallic plate. Tick, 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 tick. He was making sound. So the grandfather became irritated. So he turned to the boy and said, hey, don't make noise. Then he walked from here and went this side. Tick, tick, tick. He was making sound. So he was irritating grandfather, and he liked to see grandfather getting irritated. So the best thing for the grandfather to do is what? Just ignore him and get into his own work. And the boy will go away. Ignore the mind. Then the mind will go away. Another way to deal with the mind is to cajole the mind. Bhaja hure mana Shrinanda Nandana Abhaya Charanairavindare. Preach to the mind. Oh, my dear mind, you are suffering in this world. Why don't you take shelter of Abhaya Charanaravinda, Krishna, son of Nanda? Perfect your life.
by taking shelter of Krishna. How wonderful this Lord Krishna is. You are suffering in this world like this. Why don't you become his devotee? So preach to the mind, cajole the mind. Another ସେ ବହୁତ ସାରା ବର୍ତ୍ତମାନ ଟିପ୍ସ ଦେଉଛନ୍ତି। ପ୍ରଥମେ ଯେ ଟିପ୍ସ ସେ କ'ଣ କଲେ ଯେ ଆପଣଙ୍କର ଯେ ଇମ୍ପ୍ୟୁରିଟି ଆପଣ ସବୁ ଦୂଷିତ ଯାହା ସବୁ ଅଛି ଆପଣଙ୍କର ମନରେ, ସେଟା ସବୁ ଦୂଷିତ ଗୋଟେ ଦିନରେ ଯିବନି। ଯାହା ସବୁ ଦୂଷିତ ଆପଣ ପୂର୍ବଜନ୍ମର ଯାହା ସବୁ କରିଛେ ଆପଣଙ୍କର ବହୁତ ଶୀଘ୍ର ଯିବନି, ବା ଗୋଟେ ରାତିରେ ବି ସେ ଯିବନି। ଆଚାର୍ଯ୍ୟ ମାନେ ଯେଉଁ ସବୁ ଆମର ଯେଉଁ ପୂର୍ବ ଆଚାର୍ଯ୍ୟ ସବୁ ଅଛନ୍ତି, ସେମାନେ କ'ଣ କୁହନ୍ତି ନା, ସେ କହୁଛି ଗୋଟେ ଦିନରେ ସେ ଯିବନି, ସେଟା ଆପଣଙ୍କର ଯେତିକି ଆପଣଙ୍କର ଭଲ ସଂସ୍କାର କରିବେ ସେ ଅନୁସାରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଯିବ। ତ ସେଥିପାଇଁ ସେ ବହୁତ ସାରା ବି ଉପାୟ ଆମର ଆଚାର୍ଯ୍ୟ କହିଛନ୍ତି, ବହୁତ ସାରା ଉପାୟ ବି ଦେଇଛନ୍ତି। ସେଇ ଅନୁସାରେ ଆପଣ ଯଦି ଫଲୋ କରିବେ ତାହେଲେ ଆପଣଙ୍କର ଆପଣ ସଂସ୍କାରର ଖରାପ ବାସନାଟା ଆପଣଙ୍କୁ ଚାଲିଯିବ। ସେ ଆଉ ଗୋଟେ କ'ଣ କରିଦେଉଛନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ଦେଇଛନ୍ତି। ଆପଣଙ୍କର ଯଦି ମାଇଣ୍ଡ ଡିଷ୍ଟର୍ବ କରୁଛି, ଆପଣଙ୍କର ଇଏ ହେଉଛି, ତାହେଲେ ଆପଣ ତାର ଉପାୟ କ'ଣ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ହେଉଛନ୍ତି ପ୍ରଭୁପାଦଙ୍କର ସ୍ପିରିଚୁଆଲ ମାଷ୍ଟର, ସ୍ପିରିଚୁଆଲଙ୍କର ଦୀକ୍ଷା ଗୁରୁ ପ୍ରଭୁପାଦଙ୍କର। ସେ କ'ଣ କରନ୍ତି, ରାତିରେ ସକାଳୁ ଉଠିଲା ପରେ ଆପଣ ଚପଲରେ ଆପଣଙ୍କର ମାଇଣ୍ଡକୁ ମାରିବା ଦରକାର 100 ଟାଇମ୍ସ, 100 ଥର ଆପଣଙ୍କୁ ମାରିବା ଦରକାର। ଆଉ ଯେତେବେଳେ ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଆପଣଙ୍କ ଝାଡ଼ୁର ଆପଣଙ୍କ ମନକୁ ଆପଣଙ୍କର 100 ଟାଇମ୍ସ ମାରିବା ଦରକାର। ସେ ଦ୍ୱାରା କି ଆପଣଙ୍କର ମନଟା ଆପଣଙ୍କର ପୁରା ପବିତ୍ର ହେଇଯିବ। ସେ ସେମିତି କୁହନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଆଉ ପ୍ରଭୁପାଦ କ'ଣ କୁହନ୍ତି, ଆପଣ ଯାହା ସବୁ ଆପଣ ଦୂଷିତ ଚିନ୍ତା ଆସୁଛି, ଇଏ କରୁଛି, ଆପଣ ଦେଖୁଛନ୍ତି, ସେଟା ସବୁ ଆପଣ ସବୁବେଳେ ଇଗ୍ନୋର କରନ୍ତୁ। ଆପଣ ଇଗ୍ନୋର ମାନେ କରୁଥିଲେ ଆପଣ ଭୁଲି ଯାଆନ୍ତୁ ଓ ଆପଣଙ୍କ ସେଟାକୁ ଧ୍ୟାନ ଦିଅନ୍ତୁ ନାହିଁ। ଇଗ୍ନୋର ମିନ୍ସ ଆପଣଙ୍କୁ ଧ୍ୟାନ ଦିଅନ୍ତୁ ନାହିଁ। ସପୋଜ ସେ ଗୋଟେ ଉଦାହରଣ ଦେଉଛନ୍ତି, ସେ କହୁଛନ୍ତି ଯେ ଗୋଟେ ଦେଖନ୍ତୁ, ଆପଣଙ୍କର ଛୋଟ ପିଲା ଦେଖିଥିବେ ଟେଁ ବଜାନ୍ତି ସବୁ ଯେଉଁ ଗୋଟେ ଅଛି ବଜାନ୍ତି, ସେଟା ଗ୍ରାଣ୍ଡଫାଦର ଯିଏ ଜେଜେବାପା ଅଛି ତାକୁ ଡିଷ୍ଟର୍ବ କରିଛି। ସେ କରୁଛନ୍ତି, ସେ ଜେଜେବାପା ତାକୁ କ'ଣ କରୁଛନ୍ତି, ଚିଲେଇକି ଚିତ୍କାର କରିକି କୁହନ୍ତି, ଏଠି ତୁ ବଜାନି, ତୁ ଆଉ ସିଆଡ଼େ ପଳେଇ ଯା। ବଟ୍ ସିଏ କ'ଣ କରେ ନା, ସେ ପିଲାଟା ପୁଣି ଆଉଥରେ ପଛଆଡ଼େ ଚାଲି ଯାଇକି ପୁଣି ଆଉଥରେ ସିଏ ଯାଇକି ବଜାଏ। ତ ସେଥିପାଇଁ କ'ଣ କରେ ନା, ସେ ତଥାପି ସେ ପିଲା ସେ ଛାଡ଼ିକି ଯାଏନି। ସେ ଆହୁରି ସିଏ ଜେଜେବାପାଙ୍କୁ କେମିତି ଇଏ କରେ, ଥଟ୍ଟା କରେ, ଆଉ ଆପଣଙ୍କୁ ଚିଡ଼େଇବା ପାଇଁ ସେ ଚେଷ୍ଟା କରେ। ସେଥିପାଇଁ କ'ଣ କରେ, ଜେଜେବାପାଙ୍କର ଅଛି ଯେ ଆପଣଙ୍କର ଇଗ୍ନୋର, ଧ୍ୟାନ, ସେ ଯାହା କରିଛୁ ଧ୍ୟାନ ଦେବା ଦରକାର ନାହିଁ। ସେଇଭଳି ଭାବରେ ଆପଣଙ୍କ ମାଇଣ୍ଡ ଯେତେ ବି ଡିଷ୍ଟର୍ବ କରିବା ପାଇଁ ଆସୁଛି, ଆପଣଙ୍କୁ ମନକୁ ଆପଣଙ୍କୁ ଧ୍ୟାନ ଦେବା ଦରକାର ନାହିଁ, ଦରକାର କରିବା ନାହିଁ। ଏହିପରି ଭାବରେ ହେଲେ ସେ ଆପଣଙ୍କର ମନକୁ ଆପଣଙ୍କର ଦୂଷିତ ମନ ଇଏ ହେଇକି ଆପଣଙ୍କର ଶୁଦ୍ଧ ମନ ହେଇଯିବ। ଆଉ ଗୋଟେ ସେ କହୁଥିଲେ, ପ୍ରଥମେ ତ ଆପଣ ଇଏ କରିଦେବେ, ପ୍ରଥମେ କ'ଣ ଭକ୍ତିସିଦ୍ଧାନ୍ତ କରିଥିଲେ, ଆପଣ ମନକୁ ଚପଲରେ ମାରିବେ, ତାର ସକାଳୁ ଆଉ ସନ୍ଧ୍ୟାରେ ଆପଣଙ୍କର କରିବେ, ତା ଝାଡ଼ୁରେ ମାରିବେ। ତାର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ କ'ଣ କହିଲେ, ଯେ ଇଗ୍ନୋର, ଧ୍ୟାନ ଦିଅନ୍ତୁ ନାହିଁ। ଯାହା କିଛି ମନ ବହୁତ ସାରା ସବୁ ଚିନ୍ତା କରୁଛୁ, ଇଏ କରୁଛୁ, ସେଟା ସବୁ ଧ୍ୟାନ ଦିଅନ୍ତୁନି। ଆପଣଙ୍କ କାମରେ ଆପଣ ସବୁବେଳେ ଫୋକସ୍ କରନ୍ତୁ। ତାପରେ ଆଉ ଗୋଟେ କ'ଣ କଲେ, କାଜଲ ମିନ୍ସ ଆପଣଙ୍କର ତାକୁ ମାଇଣ୍ଡକୁ ସବୁବେଳେ ଟିଚ୍ କରନ୍ତୁ, ଆପଣଙ୍କୁ ଶିକ୍ଷା ଦିଅନ୍ତୁ, ମାଇଣ୍ଡକୁ ସବୁବେଳେ ଶିକ୍ଷା ଦିଅନ୍ତୁ। ସେଟା କ'ଣ, ଭଜ ହୁରେ ମନ ଶ୍ରୀ ନନ୍ଦନ ଅଭୟ ଚରଣ ଅରବିନ୍ଦ। ଯେ ମନ ସବୁବେଳେ ମୋର ଭଗବାନଙ୍କ ଲୋଟସ୍ ପଦ କମଳରେ ଆମ କେମିତି ଧ୍ୟାନ ରହିବ, ସେଇ ସମୟରେ ସେସବୁ ବିଷୟରେ ସବୁବେଳେ ଚିନ୍ତା କରିବା ଉଚିତ। Fourth way to deal with the mind is chastise the mind, scold the mind. Ye mana durmati samsara bhitore podiya chinu ami kavani jajana kono mahajane pathaiya dile tumi. That song he says, Ye mana durmati, hey wicked mind, now I have come to know of your ways. You are a dangerous fellow. Instead of helping me to come closer to Krishna, you are taking me away from Krishna and handing me over to Maya. You are a rascal, my mind.
I will not trust you anymore. Na karhichit kuriya sakyam. Rishabhadev said, never trust the mind. He's a cheater. My dear mind, you are a non-devotee rascal. I will not trust you. So chastise the mind. So you can chastise the mind, you can cajole the mind, you can ignore the mind. सर आउ थे गोटे बर्तमान तो एक दो तीन तीन कहीदे बट आउ गोटे उपाय कौन कौन कहले जे चार से कहले जे आपन को जेतले ये होजु सेतले आपन को चेष्टाइज माने आपनकर जे गाड़ी दवा और स्कोल्डिंग करिया आपन को जो बड़ पार्टी कहवा चेष्टाइज करिया गाड़ी दवा फिर आपनकर ये करिया करिया जे भक्ति विनोद ठाकुर आपन से बहुत बढ़िया वैष्णव संग ଆପଣ ଲେଖିଛନ୍ତି ଏ ମନ ଦୁର୍ମତି आप ଏ ଦୁଷ୍ଟ ମନ ଆପଣଙ୍କ ଏ ଦୁଷ୍ଟ ମନ ତୁ ସବୁବେଳେ କ'ଣ କରୁଛୁ ନା ମତେ କୃଷ୍ଣରୁ ଦୂରେଇକି ନେଇକି ମାୟାକୁ ମତେ ନେଇଯାଉଛୁ ସେଥିପାଇଁ ସେ ଆପଣଙ୍କୁ ଏଇ ଭାବରେ ଯେଉଁ ଭଜନକୁ ଶୁଣିଲେ ଆପଣ ଗାଇଲେ ଆପଣ ସବୁ ଆପଣ ଜାଣିଯିବେ ଯେ ମନ ଦ୍ୱାରା ହିଁ ଆମେ ସବୁ ଯାହା ସବୁ କରୁଛେ ଆମ ମନ ଦ୍ୱାରା ହିଁ ଆମେ ଇଏ କରୁନେ କିଛି ମନ ଆମେ ଆମକୁ କୃଷ୍ଣ ଅଭକ୍ତ ବନେଇ ଦେଉଛି କାହିଁକି ସିଏ ଅଭକ୍ତ ଅଛି ମନ ସେ ମନ ସେଥିପାଇଁ ସେ ଆମକୁ ଅଭକ୍ତ ବନେଇ ଦେଉଛି ମନ ଯେତେବେଳେ ଆପଣଙ୍କ ଭକ୍ତ ହବ ସିଏ ଭକ୍ତ କୁ ସଙ୍ଗ ହେଇଯିବ ଆଉ ଭକ୍ତଙ୍କ ଯାହା ସବୁ ଦରକାର ଅଛି ଭଗବାନଙ୍କର ଅଛି ଆଉ ଭକ୍ତଙ୍କର ଯେଉଁ ଭକ୍ତ ଗୁଡ଼ ଇଏ ଆପଣ ଭଲ ଭକ୍ତ ଅଛନ୍ତି ତାଙ୍କ ସାଙ୍ଗରେ କନେକ୍ଟ କରିବ ଯଦି ଆପଣଙ୍କର ମନ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଭକ୍ତ ନ ହେଇଥିବ ତାହେଲେ ଆପଣଙ୍କର ଖରାପ ସାଙ୍ଗରେ ସବୁବେଳେ କୃଷ୍ଣକୁ ଦୂରରେ ରଖିକି ମାୟାକୁ ଆପଣଙ୍କ ପାଖରେ ରଖିବେ Mind, you can beat the mind, but whatever it takes, whichever thing helps you to make your mind come to the right track, you can do. So in this way, the mind has to be brought to a state where it will become stable and steady. And in doing that, two very important things I am going to tell you now. One is about the two senses we all have, eyes and ears. They are the most powerful distractors. Eyes and ears. ସେ ଗଲେ ସେ କହୁଥିଲେ ଯେ ଯେ ଏଇ ଚାରିଟାର ଯେ ଆମେ ସବୁ କହିଲେ ସେ ଚାରିଟାର ଆପଣ ଯେଉଁଟା ସବୁ ଆପଣଙ୍କର ଇଏ ହେଉଛୁ ଆପଣ ଆପଣ ଇଏ ଇଏ ଯେଉଁଟାକୁ ଆପଣ ଗୋଟେ ପ୍ରକାର ଆପଣଙ୍କ ଇଏ କରିକି ଆପଣ ସବୁ କଣ୍ଟ୍ରୋଲ କରିବା ଅଛି ମନକୁ ସବୁବେଳେ ଆପଣ କଣ୍ଟ୍ରୋଲ କରିବା ଦରକାର ଆଉ ଗୋଟେ ତାପରେ ବର୍ତ୍ତମାନ କହିବା ପାଇଁ ଯାଉଛନ୍ତି ଯେ ଆପଣଙ୍କର ଆଉ ଦୁଇଟା ଆପଣଙ୍କର ଇନ୍ଦ୍ରିୟ ଅଛି ସେଇଟା ହେଉଛି ଆପଣଙ୍କର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ସେ ଦୁଇଟା କ'ଣ କ'ଣ ସେନ୍ସସ୍ ଅଛି ଆପଣ ଇନ୍ଦ୍ରିୟ ଅଛି ସେଇଟା ହେଉଛି ଗୋଟେ ଆଖି ଆଉ ଗୋଟେ ଅଛି କାନ ସେଇଟା ଆମେ କାଲି ଡିସ୍କସନ୍ କରିବା ହରେ କୃଷ୍ଣ हरे कृष्ण दंडवत प्रणाम। ମୁଁ ବର୍ତ୍ତମାନ ସେବା ଅଛି ତାପରେ ଯାଇକି ମୁଁ ଆପଣଙ୍କୁ କଲ୍ କରିବି।